ପୋର୍ଟ ଆଣ୍ଡ ଏସିଜେଟ୍ ଲିମିଟେଡ୍ର ଜୁନ୍ 30ରେ ସରୁଥିବା 2023-24 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରର ଆର୍ଥିକ ଫଳାଫଳ ଘୋଷଣା। ରେକର୍ଡ ପରିମାଣର କାର୍ଗୋ ପରିବହନ ହୋଇଥିବା ବେଳେ ରାଜସ୍ୱ ଏବଂ ଇବିଆଇ ଟିଡିଏରେ ଉଲ୍ଲେଖନୀୟ ଅଭିବୃଦ୍ଧି। ମୋଟ ରାଜସ୍ୱର 24% ଅଭିବୃଦ୍ଧି ସହ ଏହା 6248 କୋଟିରେ ପହଞ୍ଚିଛି। ସେହିପରି ଇବିଆଇ ଟିଡିଏ ପ୍ରଥମ କ୍ୱାର୍ଟରରେ 80% ଅଭିବୃଦ୍ଧି ସହ ଏହା 3765 କୋଟିକୁ ବୃଦ୍ଧି ପାଇଛି। ପ୍ରଥମ କ୍ୱାର୍ଟରରେ ଟ୍ୟାକ୍ସ ପରେ ଲାଭ ଅର୍ଥାତ୍ ପିଏଟି 80% ବୃଦ୍ଧି ସହ ଏହା 2119 କୋଟି ଛୁଇଁଛି। କଣ୍ଟେନର ପରିବହନରେ 15% ବୃଦ୍ଧି ସହ ମୋଟ କାର୍ଗୋ ପରିବହନ ଏହି କ୍ୱାର୍ଟରରେ 12% ବୃଦ୍ଧି ପାଇ 101 ମିଲିୟନ ଟନ୍ରେ ପହଞ୍ଚିଛି। ଏହିସବୁ ଅଭିବୃଦ୍ଧି ଫଳରେ ଆଦାନୀ ପୋର୍ଟ ଆଣ୍ଡ ଏସିଜେଟ୍ ଲିମିଟେଡ୍ର ମାର୍କେଟ ସେୟାର 200 ବେସିସ୍ ପଏଣ୍ଟ ବୃଦ୍ଧି ପାଇଛି। 2023 ଆର୍ଥିକ ବର୍ଷରେ କମ୍ପାନୀର କାର୍ଗୋ ପରିବହନ ଯାହା 90.9 ବିଲିୟନ ମେଟ୍ରିକ୍ ଟନ୍ ଥିଲା ତାହା ଏଥର 101.4 ମିଲିୟନ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। କମ୍ପାନୀର ଦକ୍ଷତା ବୃଦ୍ଧି ପାଇଁ ସବୁବେଳେ ପ୍ରୟାସ କରାଯାଉଥିବା କହିଛନ୍ତି ଆଦାନୀ ପୋର୍ଟ ଆଣ୍ଡ ଏସିଜେଟ୍ ସିଇଓ କରନ ଆଦାନୀ। କେବଳ ମୁନ୍ଦ୍ରା ପୋର୍ଟରେ 2024 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ 1.72 ମିଲିୟନ ଟିୟୁ ପରିବହନ ହୋଇଛି, ଯାହା ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ 12% ଅଧିକ। କ୍ରିଷ୍ଣାପଟ୍ଟନମ ପୋର୍ଟରେ ପ୍ରଥମ କ୍ୱାର୍ଟରର 3 ମାସରେ 5 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ ହୋଇଥିବା ରେକର୍ଡ ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଟ୍ରେ ଗୋଟିଏ ଜାହାଜର ହାରାହାରି ଟର୍ନ ଆରାଉଣ୍ଡ ଟାଇମ୍ 0.7 ଦିନ ରହିଛି, ଯାହା ଅନ୍ୟ ପୋର୍ଟଗୁଡ଼ିକ ମଧ୍ୟରେ ଏକ ବେଞ୍ଚମାର୍କ ସୃଷ୍ଟି କରିଛି। 2024 ଆର୍ଥିକ ବର୍ଷରେ କାର୍ଗୋ ପରିବହନ 370 ରୁ 390 ମିଲିୟନ ମେଟ୍ରିକ୍ ଟନ୍ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିବା ବେଳେ ରାଜସ୍ୱ 24,000 ରୁ 25,000 କୋଟି ଟଙ୍କା ଆକଳନ କରାଯାଇଛି ଏବଂ ଇବିଆଇ ଟିଡିଏ 14,500 ରୁ 15,000 କୋଟି ଟଙ୍କା ଲକ୍ଷ୍ୟ ରହିଛି। ଏହି ବର୍ଷରେ ମୋଟ କ୍ୟାପେକ୍ସ 4,000 ରୁ 4,500 କୋଟି ରହିବ ବୋଲି ଆଶା କରାଯାଉଛି। କାର୍ଗୋ ପରିବହନରେ 15% ବଢ଼ିଥିବା ବେଳେ ଡ୍ରାଇ କାର୍ଗୋରେ 10%, ତରଳ ପଦାର୍ଥରେ 7% ପରିବହନ ବୃଦ୍ଧି ହୋଇଛି। ମୁନ୍ଦ୍ରା ପୋର୍ଟକୁ ଛାଡ଼ିଦେଲେ ଅନ୍ୟ ପୋର୍ଟଗୁଡ଼ିକରେ କାର୍ଗୋ ପରିବହନରେ 2023 ଆର୍ଥିକ ବର୍ଷରେ ଯାହା 53% ଥିଲା ତାହା ଏବେ 58%କୁ ବୃଦ୍ଧି ପାଇଛି। ଲଜିଷ୍ଟିକ୍ରେ ରେଳ ପରିବହନରେ 18% ବୃଦ୍ଧି ହୋଇଛି। ଆଦାନୀ ପୋର୍ଟ ଆଣ୍ଡ ଏସିଜେଟ୍ କରାଇକାଲ ପୋର୍ଟ ଅଧିଗ୍ରହଣ ଶେଷ କରିବା ସହ ମିଆଁମାରରେ ଥିବା ସମ୍ପତ୍ତି ବିକ୍ରି କରିଛି। ଏହି ବର୍ଷ ଶେଷ ସୁଦ୍ଧା ଦେଶର ବୃହତ୍ତମ ଟ୍ରାନ୍ସିପମେଣ୍ଟ ପୋର୍ଟ ଭିଜିନ୍ଚହମ୍ ତା'ର ଅପରେସନ୍ ଆରମ୍ଭ କରିବ। ଗତ ଜୁନ୍ 15 ତାରିଖରେ ବାତ୍ୟା ବିପର୍ଯ୍ୟୟର ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ସତ୍ତ୍ୱେ 17 ତାରିଖରୁ ମୁନ୍ଦ୍ରା ପୋର୍ଟ ତା'ର ଅପରେସନ୍ ଆରମ୍ଭ କରିଥିଲା। 2024 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟର ସୁଦ୍ଧା ପ୍ରଦୂଷଣ ସାନ୍ଦ୍ରତା 47% କମିଛି ଏବଂ ପାଣିର ସାନ୍ଦ୍ରତା ମଧ୍ୟ 47% କମ୍ ହୋଇଛି। ରିନ୍ୟୁବୁଲ୍ ବିଦ୍ୟୁତ୍ ବ୍ୟବହାର 14% ରହିଛି। ଅଙ୍ଗାରକାମ୍ଳ ପ୍ରଦୂଷଣ କମ୍ କରିବା ଲାଗି 4,000 ହେକ୍ଟର ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯାଇଛି। 2025 ସୁଦ୍ଧା ଏହାକୁ 5,000 ହେକ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି। ନେଟ୍ ଜିରୋ ପ୍ରକ୍ରିୟା ଜାରି ରହିଛି। ବିଜନେସ୍ ୱାର୍ଲ୍ଡ ଅନୁସାରେ ଶ୍ରେଷ୍ଠ 50 ସଷ୍ଟେନେବୁଲ୍ କମ୍ପାନୀ ମଧ୍ୟରେ ଦେଶରେ ଅଗ୍ରଣୀ କମ୍ପାନୀ ଭାବେ ଉଭା ହୋଇଛି ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଲିମିଟେଡ୍। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।